ତ ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ତ ଭଲରେ ଥାନ୍ତୁ। ତ ଆଜି ଆମେ ମାଇନକ୍ରାଫ୍ଟ କରିବା ସବୁଠାରୁ ଛୋଟ ଘର, ଯାହାକି ବହୁତ ଛୋଟ ଅଟେ। ତ ସେଥିପାଇଁ ଆମର ପୂର୍ବ ଭିଡ଼ିଓରେ ବହୁତ କାଠ ବଞ୍ଚି ଯାଇଥିଲା, ତ ସେହି କାଠରେ ଆମେ କରିବା। ତ ଏଠି ମୁଁ ଆପଣଙ୍କୁ ଗୋଟେ ଘରେ ଯାହା ଯାହା ସାମଗ୍ରୀ ସବୁ ଦରକାର ତାହା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ଆମକୁ ଦରକାର ଟ୍ରାପଡୋର୍, କାହିଁକିନା ଆମର ଘରର କାନ୍ଥଟି ଟ୍ରାପଡୋର୍ ଦ୍ୱାରା ହେବ ଏବଂ ବାହାରକୁ ଭିତରକୁ ଯିବାର ରାସ୍ତା ବି ଟ୍ରାପଡୋର୍ରେ ହେବ, ଯାହାଫଳରେ ଆମେ ଯିବା ଆସିବା କରିପାରିବା। ଏବେ ଗୋଟେ ଦରକାର କ୍ରାଫ୍ଟିଂ ଟେବଲ୍, କାହିଁକିନା ମାଇନକ୍ରାଫ୍ଟ ଆପଣ ଜାଣିଛନ୍ତି କ୍ରାଫ୍ଟିଂ ଟେବଲ୍ର ବହୁତ ବ୍ୟବହାର। ତ ଏବେ ଆମକୁ ଦରକାର ଫର୍ନେସ୍, ଯାହାଥିରେ କି ସ୍ମେଲ୍ଟ କରିବା। ଏବେ ଗୋଟେ ଚେଷ୍ଟ ଏବଂ ଏବେ ବେଡ଼୍ ଦରକାର। ତ ଘରେ ବେଡ଼୍ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ବେଡ଼୍ ନଥିଲେ ଆମେ ଶୋଇପାରିବାନି, ତ ଘରର ଲାଭ କ'ଣ? ତ ଏବେ ଆମେ ଯିବା ଡିସାଇଡ଼୍ କରିବା କେଉଁ ଜାଗାରେ କରିବା ତିଆରି। ତ ଆମେ ଏଠି କରିପାରିବା ଏଇଟା, କାହିଁକିନା ବହୁତ ସୁନ୍ଦର ଜାଗା, କାହିଁକିନା ଛୋଟ ଘରଟେ ଘର ତଳେ ବହୁତ ସୁନ୍ଦର ଲାଗିବ। ତ ଆମେ ପ୍ରଥମେ ବେଡ଼୍କୁ ନେଇ ଆସିବା ଇନଭେଣ୍ଟ୍ରିକୁ। ତ ବେଡ଼୍ ପଳେଇ ଆସିଛି, ତ ବେଡ଼୍କୁ ଆମେ ଏଠି ଲଗେଇବା। ତାପରେ ଆମେ କ୍ରାଫ୍ଟିଂ ଟେବଲ୍, ଫର୍ନେସ୍, ଚେଷ୍ଟ ଏଗୁଡ଼ିକୁ ଇନଭେଣ୍ଟ୍ରିକୁ ନେଇ ଆସିବା। ତ ଏହାପରେ ଦୁଇଟି ମାଟି ଖୋଳି ଦେଇଥିବା ଦୁଇ ବ୍ଲକ୍, ଦୁଇଟା ବ୍ଲକ୍ ମାଟି ଖୋଲିଲା ପରେ ଏଠି ଆମେ ଚେଷ୍ଟ ପ୍ଲେସ୍ କରିଦେବା। ତ ସେହିପରି ଏପଟରେ ବି ସେମିତି କରି ଏବେ ଗୋଟେ ଆପଣ କ୍ରାଫ୍ଟିଂ ଟେବଲ୍ ଲଗେଇଦେବେ। ତ ଏତିକି ଲଗେଇଦେବା ପରେ ତ ଏହାପରେ ଆମେ ଡଟ୍କୁ ପୁଣି ତା ଉପରେ ଲଗେଇ ଦେଇପାରିବା। ତ ଏତିକି ଲଗେଇ ସାରିଲା ପରେ ଆମକୁ ଦରକାର ଫର୍ନେସ୍। ଫର୍ନେସ୍ କାହିଁକି ଦରକାର? କାରଣ ଫର୍ନେସ୍ ତ ବହୁତ ଜରୁରୀ। ଏବଂ ଏବେ ଏଠି ଗୋଟେ ବ୍ଲକ୍ ତଳକୁ ଖୋଳିଦେବା। ତ ଖୋଳିଲା ପରେ ଆମକୁ ଚେଷ୍ଟ ଏବଂ କ୍ରାଫ୍ଟିଂ ଟେବଲ୍ ୟୁଜ୍ କରିବାରେ ସହଜ ହେବ, କାରଣ ଏବେ ଦେଖନ୍ତୁ ଯେପରିକି ମୁଁ କ୍ରାଫ୍ଟିଂ ଟେବଲ୍କୁ ୟୁଜ୍ କରିପାରିଲି, ସେମିତି ଚେଷ୍ଟକୁ ୟୁଜ୍ କରିପାରିଲି। ତ ଏବେ ଆମକୁ ଦରକାର ସ୍ଲାବ୍। ସ୍ଲାବ୍ ନେଇ ଆସିବା। ତ ସ୍ଲାବ୍କୁ ପ୍ରଥମେ ଏଠି ଲଗେଇଦେବା, ତାପରେ ଆମେ ଏବେ ମଧ୍ୟ ଆମେ କ୍ରାଫ୍ଟିଂ ଟେବଲ୍ ଆଉ ଚେଷ୍ଟକୁ ୟୁଜ୍ କରିପାରିବା। ତ ଏବେ ହେଇପାରୁଛି ଆମର ୟୁଜ୍। ତ ଏବେ କାନ୍ଥ କରିବା। କାନ୍ଥ କିପରି କରିବା? କାନ୍ଥ କରିବା ପାଇଁ ଆମକୁ ଦରକାର, ମୁଁ କହିଥିଲି ପୂର୍ବରୁ, ଆମକୁ ଦରକାର ଗୋଟେ ଟ୍ରାପଡୋର୍। 20ଟି ଟ୍ରାପଡୋର୍ କରିଥିଲ, ତ ସେଥିରେ ଆମେ ମୁଁ ଯେମିତି କରୁଛି ସେମିତି କରିଦେବା। ତ ମୁଁ ଯେମିତି କରୁଛି ମୋଠୁ ଆପଣ ଦେଖିଦିଅନ୍ତୁ, ତାପରେ ଟୋଟାଲ୍ ଚାରି ପାଖରେ ଆପଣ ସେମିତି କରିଦେବେ। ତ ଚାରିପାଖ କାନ୍ଥ ହେଇଯାଇଛି। ଏବେ ଆମକୁ ଦରକାର ଛାତ। ଛାତ ପାଇଁ ଆମକୁ ଏ ସ୍ଲାବ୍କୁ ଦରକାର। ତ ସ୍ଲାବ୍ ଉପରେ ଲଗେଇଦେବା ଛାତ ପାଇଁ। ତ ଛାତ ଆମର ଏମିତି ହେଇଯାଇଛି ଏବେ। ତ ଏବେ ଏଇ ଏପଟ ସାଇଡ଼୍ଟା କାନ୍ଥ କମ୍ପ୍ଲିଟ୍ କରିଦେବା, କାହିଁକି ନା କାନ୍ଥ ଏପଟରେ କରିଦେଲେ ସେପଟରେ ଆମକୁ ଗେଟ୍ କରିବାରେ ସୁବିଧା ହେବ। ତ ଦେଖନ୍ତୁ ମୁଁ ଏଠି କାନ୍ଥ କରିଦେଇଛି। ତ ଏଠି ଗୋଟେ ପ୍ରଥମେ ସ୍ଲାବ୍ ଲଗେଇଦେବା। ଦେଖନ୍ତୁ ମୁଁ ଲଗେଇ ଦେଇଛି। ଉପରେ ଗୋଟେ ସ୍ଲାବ୍ ଲଗେଇଦେବା ଏବଂ ୟା ଦେହରେ ଗୋଟେ ଟ୍ରାପଡୋର୍ ଲଗେଇଦେବା। ଏଥିରେ ଟ୍ରାପଡୋର୍ ଲଗେଇଲେ ଆମକୁ ତଳକୁ ପୁସ୍ କରିବ, ଯାହାଦ୍ୱାରା ଆମେ ମାଟି ତଳେ ପଶି ଯାଇପାରିବା, ସେ ଆମ ଘର ଭିତରେ ପଶି ଯାଇପାରିବା, ସରି। ତ ଏଠି ଆମେ ଯାଇପାରୁନା, ତ ଏଠି ଆଉ ଗୋଟେ ସ୍ଲାବ୍ ଲଗେଇଦେବା। ତ ଦେଖିବା ଏବେ ଯାଇପାରୁଛେ କି? ତ ଆସିଯାଇଛ ଏବେ ଆମେ ଭିତରକୁ। ତ ଏବେ ଏଇ ଦୁଇଟି ବ୍ଲକ୍କୁ ଭାଙ୍ଗିଦେବା, କାହିଁକିନା ଏଇଟା ମୁଁ ଟେମ୍ପୋରାରୀ ଲଗେଇଥିଲି। ତ ଏବେ ଆମେ ଏଠିକି ଆସି ସାରିଲା ପରେ ଏବେ ଆମେ ଏଠି ଟ୍ରାପଡୋର୍ ଲଗେଇଦେବା। ତ ଇଏ ଲାଗିଯାଇଛି, ଇଏ ଏମିତି ଲାଗିଯାଇଛି, ଏଇଟା ବୋଧେ ଭାଙ୍ଗିଦେବାକୁ। ତ ଏବେ ଆମେ ଉପରେ ଗୋଟେ ଲଗେଇଦେବା ଆମର ଟ୍ରାପଡୋର୍। ଏବେ ଟ୍ରାପଡୋର୍ ଲଗେଇଲା ପରେ ଦେଖନ୍ତୁ କିପରି ଆମେ ବାହାରକୁ ଯାଇପାରିବା। ତ ଟ୍ରାପଡୋର୍ ଲଗେଇ ସାରିଲା ପରେ ତ ଏମିତି କିଛି ଆପଣ ଉପରକୁ ଡେଇଁ ପଡ଼ିବେ। ତ ଉପରକୁ ଏମିତି ଯାଇ ଟ୍ରାପଡୋର୍କୁ ଲଗେଇଦେବେ, ତାଦ୍ୱାରା ଆପଣଙ୍କୁ ଏମିତି ଶୋଇପଡ଼ିବେ, ଯାହାଦ୍ୱାରା ଏବେ ଆମେ ବାହାରକୁ ଆସିଯାଇପାରିବା। ତ ହେଇଯାଇଛି ଆମର ସବୁଠାରୁ ଛୋଟ ଘର ରେଡ଼ି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।